ସାରା ଆକ୍ଚୁଆଲି ଗୋଟେ କଥା ଜାଣିଛ, ଗୋଟେ ସୁନ୍ଦର ଝିଅ ଏତେ ରାତିରେ ଗୋଟେ ହ୍ୟାଣ୍ଡସମ୍ ପୁଅ ସାଙ୍ଗରେ, ସେ ପୁଣି ଜଙ୍ଗଲରେ ଏକୁଟିଆ ଯିବାଟା ତ ଠିକ୍ ନୁହେଁ। କିଛି ବି ହେଇପାରେ। ଓକେ ସରି ସରି, ମୁଁ ମଜା କରୁଥିଲି। ଡୋଣ୍ଟ ୱରି, ମୁଁ କିଛି ବି କରିବିନି। ହେଲେ ମୋ ଉପରେ ମୋର ଜମାରୁ ବି ବିଲେଇବିନି, ମୁଁ କିଛି ବି କରିପାରେ। ଆଚ୍ଛା, ତାହେଲେ ତ ଏ ରାତିକୁ ମୁଁ କେବେ ବି ଭୁଲିପାରିବିନି। ମୁଁ ବି ସେମ୍ କଥା ହିଁ ଭାବୁଛି, ଏଇ ରାତି ତମ ପାଇଁ ମେମୋରେବଲ୍ ନାଇଟ୍ ହେଇକି ରହିବ। ସାରା ପ୍ଲିଜ୍ ରୁହ। ସାରା ଷ୍ଟପ୍, ସାରା ସାରା ଷ୍ଟପ୍, ସାରା ସାରା ରୁହ। ସାରା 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 ବେଟା ବିକି, ଏଇଟା ତୋ ହାତର କଥା ନୁହେଁ, ଏବେ ମୋତେ ହିଁ ମିସ୍ ସାରାକୁ ସମ୍ଭାଳିବାକୁ ପଡ଼ିବ। ସାରା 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 କୁଆଡ଼େ ଗଲ ବାହାରକୁ? ସାର୍ ପ୍ଲିଜ୍ ପ୍ଲିଜ୍ ଷ୍ଟପ୍ ଦିସ୍ ଗେମ୍ ହିୟର। ସାରା ପ୍ଲିଜ୍ ବାହାରକୁ ସାର୍, ଫର୍ ଗଡ୍ ସେକ୍ ପ୍ଲିଜ୍। ସାରା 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 ସା ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।